Serio, tipo lo hermano ella. Mano, es muy. Ella trata un tequi tequi mira que algo. Tau kichi bi hale holchal kichi bi hale honutla. Mane tau kichi gude pochale bi se kichi bi hale koi parnutla chai jabe na sanga mane. Au ebe apananda mane kon koile thumnelu to jani parthe barsa pura serious hochi. କହିବାକୁ ଗଲେ ଏବେ ଟାଇମ 2ଟା ପରେ ହେଇଗଲା ନା, ମାନେ ଏଇଟା 3 ତାରିଖ ରାତିର ଭିଡ଼ିଓ ହେଉଛି, ଆଇ ଥିଙ୍କ ତିନି ମାନେ ଶନିବାର ଦିନ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଶନିବାର ଦିନର ଭିଡ଼ିଓ ଆକ୍ଚୁଆଲି। ଆପଣମାନେ କେବେ ଦେଖିବେ ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଟା ଶନିବାର ଦିନର ଭିଡ଼ିଓ ଆକ୍ଚୁଆଲି। ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା, କାରଣ ସେଇଥିପାଇଁ ହିଁ ଭିଡ଼ିଓଟା ବନଉଛି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ହେଇଥିଲା, କ'ଣ କେମିତି, କ'ଣ ପାଇଁ ବର୍ଷା ଏତେ ସିରିୟସ୍ ହେଇଗଲା। ଆଉ ଧୀରେ ଧୀରେ ପାଟି କରୁଛି କ'ଣ ପାଇଁ ନା, ମେଡ଼ିକାଲ ଯେହେତୁ ମେଡ଼ିକାଲର ଭିତରେ ତ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ମୁଁ ରାସ୍ତାକୁ ଆସି କଥା ହେଉଛି। ତ ଆପଣମାନଙ୍କୁ ଜଣାଇ ଦେଉଛି, ଆମେ ଶନିବାର ଦିନ ଏମିତି ସେ ନର୍ମାଲ ପୁରା ଥିଲା, ନର୍ମାଲ ଥିଲା, ସବୁ ଥିଲା, ଖେଳୁଥିଲା, ମାନେ ଛୋଟିଆ ଛୁଆଙ୍କ ସହ ଇଭିନିଂରେ ପୁରା ଖେଳିଲା ବୁଲିଲା ସବୁ ଗଲା। ତାପରେ ହେଠୁ ଠିକ ମାନେ ସେଇ 5ଟା 6ଟା ବେଳକୁ ତା ବଡ଼ିରେ ଟିକେ ଟିକେ ଟେମ୍ପରେଚର୍ ବଢ଼ିଲା, ହେଲା ତା ବଡ଼ିରେ ଟେମ୍ପରେଚର୍ ବଢ଼ିଲା କି ତାକୁ ଧୀରେ ଧୀରେ ତା ବଡ଼ିରେ ତାତି ବଢ଼ିଲା, ଜ୍ୱର ଟାଇପ୍ର ଆଣିଲା, ତାକୁ ଭଲ ଲାଗିଲାନି କିଛି, ସେ ଶୋଇ ରହିଲା। ହେଠୁ ମୁଁ ଦେଖିଲି ଯେତେବେଳେ ଟେମ୍ପରେଚର୍ ମାପିଲି, ସେତେବେଳକୁ 103 ଡିଗ୍ରୀ ଟେମ୍ପରେଚର୍ ହୋଇଯାଇଥିଲା। ମୁଁ କହିଲି ସେଇନେ ମୁଁ ତାକୁ ଇପି ବନେଇକି ଖାଇବା ପାଇଁ ଦେଲି, ସବୁ ଖାଇଲା ପିଇଲା, ଖେଳୁଥିଲା ହେଡ଼େ ଆମ ଅଂଶ କିଛି ହେଇନଥିଲା। ତାପରେ କ'ଣ ହେଲା ନା, ତାପରେ ଯେଉଁ ଟେମ୍ପରେଚର୍ ବଢ଼ିଲା 103 ଡିଗ୍ରୀ ଟେମ୍ପରେଚର୍ ଥିଲା। ଆଉ ଟିକେ ସମୟ ପରେ ମୁଁ କହିଲି ଛାଡ଼, ବାହାରେ ବୁଲାବୁଲି କରିଦେଇଛି, ବର୍ଷାରେ ବୋଧେ ଗାଧିଛି କ'ଣ ଯେ, ସେଥିପାଇଁ ବୋଧେ ଜ୍ୱରଟା ସାଙ୍ଗେ ସାଙ୍ଗେ ଆସିଲା ଭାରି, ହେଲା। ତାପରେ ମୁଁ କିଛି ବି ଜାଣିବା ପୂର୍ବରୁ ମାନେ ମୁଁ ଏଡ଼ିଟ୍ କରୁଥିଲି, ମୋତେ ସେ ମାନେ ତା ପାଟରୁ ଆଉ ସେତେବେଳକୁ କଥା ବାହାରି ନଥିଲା, ମାନେ ସେ ମୋତେ ଏଇଟା ମୁଁ ଶୋଇଛି ତା ପଛପଟିକି, ସେ ମୋତେ ଏଇଟା ଖାଲି ଚିମ୍ଟୁଛି। ମୁଁ କହିଲି କ'ଣ ପାଇଁ ସେ ଚିମ୍ଟୁଛି, କିନ୍ତୁ ତା ପାଟରୁ ସେତେବେଳକୁ ଆଉ କଥା ବାହାରୁ ନଥିଲା ଯେ ସେ କିଛି କହିବ କହିପାରିବା ମାନେ ସ୍ଥିତିରେ ଥିଲା। ସୋ ମୁଁ ତାକୁ ଯେତେବେଳେ ଦେଖିଲି ସେତେବେଳକୁ ସେ ପୁରା ତା ପାଟରୁ ମାନେ ଏଇରା ଯେମିତି ନା ପୁରା ଅବାଗିଆ ହେଇକିନି ଥିଲା, ସେ ତା ହାତଟା ଏମିତି ଉଠେଇଲେ ରଜକିନି ପକେଇ ଦେଉଥିଲା, ଏଇଭଳିଆ ସ୍ଥିତିରେ ସେ ଥିଲା। ମୁଁ ତାପରେ କ'ଣ କଲି ନା, ମାଆକୁ ଡାକିଲି, ମାଆକୁ କହିଲି ଯା ଟିକେ ପାଣି ପଟି ଦେଇଦେବୁ, କାଳେ ଥଣ୍ଡା ବଡ଼ା ହେଇଯିବ। ସୋ ସେ ଯେତେବେଳେ ଆସିଲା ପାଣି ପଟି ଦେବା ପାଇଁ, ସେ ଆଉ କିଛି ବି ହେଲେ ହଲଚଲ କିଛି ବି ହେଲେ ହଉନଥିଲା, ମାନେ ତାକୁ କିଛି ଗୋଟେ ପଚାରିଲେ ବି ସେ କିଛି ବି ହେଲେ କହିପାରୁନଥିଲା, କିଛି ବି ନାହିଁ, ହଲ ନାହିଁ, ଚଲ ନାହିଁ, ଆମେ ସବୁ ଡରିଗଲୁ। ତାପରେ ମାଆ କାନ୍ଦି ପକେଇଲା, ଆଉ ମାନେ ମୁଇଁ ଏଇ ହାତରେ ତାକୁ ଟେକି ଟେକି ଆଣିଛି ମେଡ଼ିକାଲ। ତାର କିଛି ଯଦି ହେଇଗଲା ନା, ମୁଁ ବି ବୁଝିପାରିବିନି, ଆପଣ ଆଣିବି ଟିକେ ତା ପାଇଁ ଡାକନ୍ତୁ ଠାକୁରଙ୍କୁ। ସେ ଯେମିତି ବନର ବନର ହେଇଯାଉ, ଆପଣମାନଙ୍କୁ ଦେଖେଇ ନାହାନ୍ତି, ହେଲେ ଭିତରେ ମୋବାଇଲ ଆଲାଉ ନାହିଁ, ଆଉ ଏ ବୁଲିଯାଇଛି ଛୁଆଡ଼ରୁ, ସେ ଆଣିଲା ଖୁଣିକେ ଆମକୁ ବାହାର କରିଦେଲେ, କହିଲେ ତୁମେ ବାହାରେ ରୁହ, ଆଉ ସେ ସବୁ ଅକ୍ସିଜେନ୍ ପାଇପ୍ ଫାଇପ୍ ସବୁ କ'ଣ କ'ଣ ସବୁ ଦେଲେ, ଆଉ ସବୁ ବ୍ଲଡ଼ ସାମ୍ପଲ ବଗେରା ନେଇଛନ୍ତି, କିଛି ସେତେବେଳେ ଯାଇକି କିଛି ରେଜଲ୍ଟ ଆସିନି, ଆଉ ଆମେ ହିଁ ବାହାରେ ଅଛୁ। ଆଉ ମୁଁ କହିଲି ଆପଣମାନେ ଜଣେଇ ଦେବାଟା ନିହାତି ଜରୁରୀ,